ପ୍ରଥମ ତ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ଆଉ କିଛି ସମୟ ପରେ ଭୋଟିଂ ଆରମ୍ଭ ହେବ। ଆପଣଙ୍କ ଭଉଣୀ ଯିଏକି ଏଠି ବିଧାୟିକା ଥିଲେ, ବର୍ତ୍ତମାନ ଦେଶର ସର୍ବୋଚ୍ଚ ଆସନ ପାଇଁ ସେ ରେସ୍ରେ ଅଛନ୍ତି, ରାଇରାଙ୍ଗପୁରରୁ ରାଇସିନା ହିଲ୍ ପାଇଁ ରେସ୍ କରୁଛନ୍ତି। ଆପଣ ତ ତାଙ୍କର ଭାଇ, ତାଙ୍କର ପୁରା କ୍ୟାରିୟର ଦେଖିଥିବେ, ସଂଘର୍ଷ କ୍ୟାରିୟର ଦେଖିଥିବେ, କେତେ ଖୁସି ଅଛନ୍ତି ଆପଣ? ମୁଁ ବହୁତ ଖୁସି ଅଛି, ଆଉ ଯେଉଁ ଆଜି ଭୋଟିଂ ହେଉଛି ଏ ଭୋଟିଂରେ ବି ଜିତିବେ। ମୋର ଯେତିକି କମ୍ପିଟିସନ୍ ଅଛି କି ସେ ଜିତିକିରି ରହିଛନ୍ତି, କାହିଁକି ସବୁ ପାର୍ଟି ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଜିତିବେ ନିତ୍ୟାନ୍ତ, ଆଉ ବହୁତ ଖୁସି ଲାଗୁଛି। ପ୍ରଥମ ଖବର ପାଇଥିଲେ ଯେ ଆପଣଙ୍କ ଭଉଣୀଙ୍କୁ ରାଷ୍ଟ୍ରପତି ପଦବୀ ପାଇଁ NDA କ୍ୟାଣ୍ଡିଡେଟ୍ କରିଛି, ସେ ସମୟରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ସେଇ ଯେତେବେଳେ ଆମେ ଶୁଣିଲୁ TVରେ ନ୍ୟୁଜ୍ଟା ଦେଖିଦେଲୁ, ସେଇଠୁ ଏତେ ଖୁସି ଲାଗିଲା ଯେ କାହିଁକି ଆମ ମୋ ଭଉଣୀ, ଯେଉଁ ବଡ଼ ଭଉଣୀ ଭାରତର 1 ନମ୍ବର ନାଗରିକ ହେବାକୁ ଯାଉଛି, ତେଣୁକରି ବହୁତ ଖୁସି ଲାଗିଲା, ବହୁତ ଖୁସି। ଏଇ କିଛି ଦିନ ଭିତରେ ସେ ତ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, କିଛି ଦିନ ଭିତରେ କଥା ହେଇଛି ତାଙ୍କ ସହିତ? ହଁ, କେବେ କେବେ ସକାଳବେଳେ ଅଳ୍ପ ଡେରି କଥା ହୁଅନ୍ତି, କେମିତି କ'ଣ ଅଛନ୍ତି ବୋଲିକରି। ଯେତେବେଳେ ବିଧାୟିକା ଥିଲେ ସମସ୍ତେ କହୁଛନ୍ତି ସେ ମ୍ୟାଡ଼ମ୍ ନୁହଁ, ଦିଦି ଭାବରେ ଘରେ ଘରେ ପରିଚିତ ଥିଲେ ଏବଂ ଆଦିବାସୀଙ୍କର ଡେଭଲପମେଣ୍ଟ ଉପରେ ବିଶେଷ କରି ଫୋକସ୍ ଦେଉଥିଲେ। ବର୍ତ୍ତମାନ ସେ ରାଷ୍ଟ୍ରପତି ହେବେ ଏବଂ ଏଇ ଅଞ୍ଚଳର ଡେଭଲପମେଣ୍ଟ ବିଶେଷ କରି ବିକାଶ କରିଛନ୍ତି ବୋଲି, ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଗ୍ରାଉଣ୍ଡରୁ ସେ ଉପରକୁ ଆସିଛନ୍ତି, କାଉନସିଲର ଥିଲାବେଳେ ଆପଣ ଦେଖିଥିବେ, ତା'ପରେ ବିଧାୟିକା ହେଲେ, ମନ୍ତ୍ରୀ ହେଲେ, ଲୋକଙ୍କ ଡେଭଲପମେଣ୍ଟ, ଲୋକଙ୍କ ସାଙ୍ଗରେ ମିଶିବା ଏବଂ ବର୍ତ୍ତମାନ ଦେଶର ସର୍ବୋଚ୍ଚ ପଦବୀ 1 ନମ୍ବର ନାଗରିକ ହେବା ପାଇଁ ବର୍ତ୍ତମାନ ସେ ଯେଉଁ ଯାଉଛନ୍ତି, ଏ ଯେଉଁ ତାଙ୍କର ଯେଉଁ କ୍ୟାରିଅରର ଲମ୍ବା ପ୍ରୋସେସ୍କୁ ଆପଣ କେମିତି? ନାଇଁ, କ୍ୟାରିଅର ଯେତିକି ଲମ୍ବା ପ୍ରୋସେସ୍ ଯେଉଁ କାମ କରି ଆସିଛନ୍ତି, ଏବେ ବି ରାଷ୍ଟ୍ରପତି ହେଲା ପରେ କାମ ଭଲ କରିବେ ବୋଲିକରି ମୋର ତ ବହୁତ ଆଶା ଅଛି, ଆଉ ଭଲ କାମ କରିବେ। ଦିଲ୍ଲୀ ଯିବେ ନା ନାହିଁ ଆପଣଙ୍କୁ? ହଁ, ଦିଲ୍ଲୀ ତ ଯିବା, ଦିଲ୍ଲୀ କାହିଁକି, ରାଷ୍ଟ୍ରପତି ହେଉଛନ୍ତି, ରାଷ୍ଟ୍ରପତି ନିହାତି ଯିବା ନା ଭାଇ ହିସାବରେ।